ସହିତ ଜୟ ଜଗନ୍ନାଥ। ଗଣମାଧ୍ୟମରେ ଗଣଙ୍କ ମଧ୍ୟରେ ଗଣଙ୍କର ପ୍ରଭୁ ବିଜେ ହେଉଛନ୍ତି, ହୋଲି ହୋଲି ଯାତ୍ରା କରୁଛନ୍ତି। ଯେଉଁ ଯାତ୍ରା ପାଇଁ ଗଣ ସହିତ ମିଶିବା ପାଇଁ, ଜନଗଣଙ୍କ ଭିତରେ ହଜିଯିବା ପାଇଁ, ତାଙ୍କୁ ଆକୁଳ ଭାବରେ ସ୍ପର୍ଶ କରିବା ପାଇଁ ପ୍ରଭୁ ଆସିଛନ୍ତି। ସାତଟି ଦିନ ରହିବେ, ନଅଟି ଦିନର ଯାତ୍ରାର ନିର୍ଘଣ୍ଟ, କିନ୍ତୁ ତାରି ଭିତରେ ସବୁ କାମ ସାରିବା ପାଇଁ କି ବ୍ୟାକୁଳତା। ଏଇ ଯେଉଁ ବାହାରି ଆସିବା, କିଏ ଏଇ କେଉଁ ଦିନ ଏଇ ଉତ୍ସବର କଳ୍ପନା କଲା? ଏ କଳ୍ପନା, ଏ ରଥର କଳ୍ପନା ତ ଯୁଗେ ଯୁଗେ ଥିଲା। ଏ ରଥ ତ ଚଢ଼ୁଥିଲେ ଅର୍ଜୁନ, ଏ ରଥ ଚଢ଼ୁଥିଲେ ଭଗବାନ ଶ୍ରୀକୃଷ୍ଣ, ଏ ରଥରେ ଥିଲେ ସୂର୍ଯ୍ୟ। ଏ ରଥର ବୈଶିଷ୍ଟ୍ୟ ହେଲା ଇଏ ଆସିବେ, ରଥ ମଧ୍ୟ ଆମର ଲିଙ୍ଗରାଜ ପ୍ରଭୁଙ୍କର ରଥ ମଧ୍ୟ ହେଉଛି। ମା ବିରଜାଙ୍କର ରଥରେ ମନ୍ଦିର ଚାରିପଟେ ଆସୁଛନ୍ତି, କିନ୍ତୁ ଇଏ ଏ ରଥ ଅନ୍ତର୍ବେଦୀ ଯାକେ ଯିବ। ଏଇ ଯେଉଁ ରତ୍ନବେଦୀ, ଏଇ ରତ୍ନ ଭିତରେ ପ୍ରଭୁ ପରେ ବିଜେ ହେଲେ। ଅନ୍ତର୍ବେଦୀ ହେଉଛି ଗୁଣ୍ଡିଚା ଘର, ଯେଉଁ ଗୁଣ୍ଡିଚା ଘରରେ ସ୍ଥିତ ଅଛି ରାବଣ, ଯେଉଁ ବେଦମତୀଙ୍କୁ ସ୍ପର୍ଶ କରିଥିଲା, ଯେଉଁ ବେଦମତୀ ଅଭିଶାପ ଦେଇଥିଲେ, ମୃତ୍ୟୁବରଣ କରିଥିଲେ, ବେଦମତୀଙ୍କର ଶବ ଭାସି ଭାସି ଯେଉଁଠି ପୋତି ହେଇଥିଲା, ଜନକ ମହର୍ଷି ହଳ କରି ସେଇ ଜାଗାରୁ ପାଇଥିଲେ। ସେଇଠି ମଧ୍ୟ ପୁରାଣ ମାନଙ୍କରେ ବର୍ଣ୍ଣନା ଅଛି, ଯଦିଓ ମନ୍ଦିର କଥା ନାହିଁ କେତେ ପୁରାଣରେ, ଇନ୍ଦ୍ରଦମ୍ନ ସରୋବର କଥା ଅଛି। ଇନ୍ଦ୍ରଦମ୍ନ ଜଣେ ପ୍ରାଚୀନ ରାଜା, ମାର୍କଣ୍ଡେୟ ଜଣେ ପ୍ରାଚୀନ ଋଷି, ଏବଂ ଇନ୍ଦ୍ରଦମ୍ନ ସରୋବର ମଧ୍ୟ ଗୋଟିଏ ପ୍ରାଚୀନ ତୀର୍ଥ। ସେଇ ଇନ୍ଦ୍ରଦମ୍ନ ସରୋବର ଯେଉଁଠି ଥିଲା ଯେତେବେଳେ ଏଇ ରଥ ଆରମ୍ଭ ହେଲା, ବା ଯେତେବେଳେ ଏଇ ଦାରୁ ରୂପରେ ପ୍ରଭୁ ରୂପାୟିତ ହେଲେ, ପ୍ରଭୁ କେତେ ରୂପରେ, ପୁରାଣ ତାର ସମସ୍ତ ଚିହ୍ନ ରଖିଛି। ବ୍ରହ୍ମ ପୁରାଣରେ, ଅନ୍ୟ ପୁରାଣରେ ମଧ୍ୟ, ଆମର ସ୍କନ୍ଦ ପୁରାଣରେ ମଧ୍ୟ ପ୍ରଭୁ ବାଲୁକା ମଧ୍ୟରେ ଲୁପ୍ତ ହୋଇଗଲେ, ଅର୍ଥାତ୍ ବାଲୁକା ଭିତରେ ଥିବାବେଳେ, ବାଲୁକା ପୂର୍ବରୁ ପ୍ରଭୁ ଚତୁର୍ଭୁଜରେ ବିଜେ ହୋଇଥିଲେ। ମର୍କଟମଣି, ନୀଳ ମର୍କଟମଣି, ନୀଳ ଇନ୍ଦିବର ମଣିରେ ସେ ଯେଉଁ ଥିଲେ, ସେଇଟା ହେଉଛି ପଥର, ନୀଳ ପ୍ରସ୍ତରରେ ଦେବତାମାନେ ତାଙ୍କୁ ନିର୍ମଳ କରିଥିଲେ, ପ୍ରଭୁ ନିଜକୁ ନିଜେ ନିର୍ମାଣିଥିଲେ। ଯେଭଳି ଶାଳଗ୍ରାମ ଶିଳା, ଯେଭଳି ନର୍ମଦାର ଶିବଲିଙ୍ଗ, ସେଇଭଳି ଭାବରେ ପ୍ରଭୁ ଏ ଭକ୍ତଜନଙ୍କର ଉପାସନା ପାଇଁ, ତାଙ୍କୁ ସେଇ ଆକାରର ଭାବନା ଦେବା ପାଇଁ ନିରାକାରରୁ ଓହ୍ଲାଇ ଆସି ସେଇ ଚତୁର୍ଭୁଜ ମୂର୍ତ୍ତି ଯେଉଁ କରିଥିଲେ, ସେ ମୂର୍ତ୍ତିରେ ଯେଉଁମାନେ ତାଙ୍କୁ ସ୍ପର୍ଶ କରୁଥିଲେ, ଯେଉଁମାନେ ଦର୍ଶନ କରୁଥିଲେ ମୁକ୍ତ ହୋଇଯାଉଥିଲେ, ସେମାନଙ୍କୁ ରକ୍ଷା କରିବା ପାଇଁ, ଏଥିରୁ ଏଇ ଯେଉଁ ସମସ୍ତେ ମୁକ୍ତ ହୋଇଯିବା ଯମ ପ୍ରାର୍ଥନା କରିଥିଲେ, ମା ଶ୍ରୀଦେବୀଙ୍କୁ ପ୍ରାର୍ଥନା କରିଥିଲେ, ପ୍ରଭୁଙ୍କୁ ଜଣାଅ, ପ୍ରଭୁ ନିଜେ ଏଥିରୁ ନିଜକୁ ଅପସାରି ନିଅନ୍ତୁ। ବାଲୁକାର ଝଡ଼ରେ ପ୍ରଭୁ ଚାଲିଗଲେ। ବ୍ରହ୍ମ ପୁରାଣ ଲେଖିଛି, ନାରଦ ପୁରାଣ ଲେଖିଛି, ଯେଉଁ ଜାଗାରେ ବର୍ତ୍ତମାନ ନୃସିଂହ ମହାପ୍ରଭୁ ଅଛନ୍ତି, ସେଇ ଜାଗାରେ ପ୍ରଭୁ ଆତ୍ମଗୋପନ କରିଦେବେ। ତେଣୁ ଏ ଯେଉଁ ରୂପ, ଏ ଯେଉଁ ଦାରୁ ରୂପ, ଦାରୁ ପ୍ରଭୁ ତ ସବୁଥିରେ ପ୍ରକଟିତ ହେଉଛନ୍ତି। ଜୀବ ଜଗତ ଭିତରେ ନିଜେ ପ୍ରକଟିତ ହେଉଛନ୍ତି, ଅବତାର ଭିତରେ ପ୍ରକଟିତ ହେଉଛନ୍ତି, ସଦ୍ଗୁରୁ ଋଷିମାନଙ୍କ ଭିତରେ ପ୍ରକଟିତ ହେଉଛନ୍ତି। ଯେତେବେଳେ ସମ୍ପୂର୍ଣ୍ଣ ଅବତାର ରାମଚନ୍ଦ୍ର ଆସିନାହାନ୍ତି, ସେତେବେଳେ ପରଶୁରାମଙ୍କ ଭିତରେ ସେ ପ୍ରକଟିତ ହୋଇ ପୃଥିବୀରୁ ଦ୍ୱେଷ ଅହଙ୍କାର ଦୂର କରିଛନ୍ତି ରାମ। ଏବଂ ସେ ଯେତେବେଳେ ନର ଏବଂ ନାରାୟଣ ରୂପରେ ପ୍ରକଟିତ ହୋଇଛନ୍ତି, ଅର୍ଜୁନକୁ କଳା ଦେଇ ଦ୍ୱିତୀୟ ବାସୁଦେବ ଭାବରେ, ଦ୍ୱିତୀକୃଷ୍ଟ ଭାବରେ କେତେ ଅନ୍ୟାୟ, କେତେ ଅହଙ୍କାରୀମାନଙ୍କୁ ନାଶ କରାଇଛନ୍ତି। ତେଣୁ ସେଇ ପ୍ରଭୁ ଦାରୁରେ ମଧ୍ୟ ପ୍ରକଟିତ ହେଉଛନ୍ତି, ସେଇ ପ୍ରଭୁ ନିମ୍ବ ବୃକ୍ଷ ଭିତରେ ଚିହ୍ନ ଦେଇ, ଶଙ୍ଖ ଚକ୍ର ଗଦା ପଦ୍ମ ଦେଇ ସେ ବ୍ରହ୍ମ। ତେଣୁ ବ୍ରହ୍ମ ଏଇ ଦାରୁ ଦେବତାଙ୍କ ଭିତରେ ବ୍ରହ୍ମ ପ୍ରତିଷ୍ଠା ହେଲେ, ବ୍ରହ୍ମ ରହିଲେ ସେ ବ୍ରହ୍ମ ହେଇଯାଉଛନ୍ତି, ଏ କଥା ଠିକ୍ ନୁହେଁ। ଯେତେବେଳେ ଦାରୁ ଚିହ୍ନିତ ହେଉଛି, ଯେତେବେଳେ ଦାରୁ ଆସୁଛନ୍ତି, ସିଏ ବ୍ରହ୍ମ। ଲୋକେ ପଚାରିଛନ୍ତି, ଆଜ୍ଞା ଇଏ କ'ଣ ବ୍ରହ୍ମ ନୁହେଁ? ଦୈତାମାନେ ତା ଭିତରେ ଥୋଇଲା ପରେ ବ୍ରହ୍ମ ହେଇଗଲେ ଦାରୁ ବ୍ରହ୍ମ? ନହିଁ ନହିଁ, ପ୍ରଭୁ ଶିଳାଗ୍ରାମ ମଧ୍ୟରେ ବ୍ରହ୍ମ, ପ୍ରଭୁ ଶିବଲିଙ୍ଗ ମଧ୍ୟରେ ବ୍ରହ୍ମ, ପ୍ରଭୁ ସେତେବେଳେ ଯେତେବେଳେ ଦର୍ଶନ ଦେଉଥିଲେ ସେତେବେଳେ ବ୍ରହ୍ମ। ଆଜି ଯେଉଁ ପ୍ରଭୁ ବାହାରି ଆସୁଛନ୍ତି, ଏ ମନ୍ଦିର କ'ଣ ଶୂନ୍ୟ ପଡ଼ିଛି? ଆଜି ଆମେ ଗଲୁ, କାଲି ଯେତେବେଳେ ଦେଖିଲୁ, ଏ ସମସ୍ତ ମନ୍ଦିର ପୁଷ୍ପରେ ମଣ୍ଡିତ ହୋଇଛି। ସେ ଭକ୍ତଙ୍କୁ ସାଧୁବାଦ ଦେଉଛୁ ଆମେ।
ପ୍ରଭୁଙ୍କର ଶ୍ରୀଅଙ୍ଗକୁ, ପ୍ରଭୁଙ୍କର ମନ୍ଦିରକୁ କି ସୁନ୍ଦର ଭାବରେ ସେ ପୁଷ୍ପମଣ୍ଡିତ କରିଛନ୍ତି। ପ୍ରଭୁ ଆସୁଛନ୍ତି, ପ୍ରଭୁ ଯେଉଁ ଆସୁଛନ୍ତି, ପ୍ରଭୁ ଆସିଗଲେ ମନ୍ଦିର ଶୂନ୍ୟ ହେଇଗଲା? ନା ନା ନା, ଏ ପ୍ରଭୁ ସେଥିରେ ନୁହନ୍ତି। ଯିଏ ହେଉଛନ୍ତି ପୂର୍ଣ୍ଣାତ୍ ପୂର୍ଣ୍ଣମାଦାୟ ପୂର୍ଣ୍ଣମେବାବଶିଷ୍ୟତେ, ପୂର୍ଣ୍ଣରୁ ପୂର୍ଣ୍ଣକୁ ଫେଡ଼ିଦେଲେ ସେଇ ପୂର୍ଣ୍ଣ ରହିଲା, ସମ୍ପୂର୍ଣ୍ଣ ଅବୟବ ସମ୍ପନ୍ନ। ଏ ପ୍ରଭୁ ଆସୁଛନ୍ତି, କିନ୍ତୁ ତାଙ୍କରି ସାଙ୍ଗରେ ଆସୁଛନ୍ତି ବଳଭଦ୍ରଙ୍କ ପାଖରେ ରାମ ଓ କୃଷ୍ଣ। ଯେଉଁ ରାମକୃଷ୍ଣ ଆସିଥିଲେ ସେ ବଳଭଦ୍ରଙ୍କ ପାଖରେ ବିଜେ କଲେ, ଯେଉଁ ନୃସିଂହ ରୂପରେ ସେ ଆବିର୍ଭୂତ ହେଇଥିଲେ ସେ ଜଗନ୍ନାଥଙ୍କର ସେଇ ମୂର୍ତ୍ତି ମଧ୍ୟରେ, ଜଗନ୍ନାଥଙ୍କର ରଥ ମଧ୍ୟରେ ବିଜେ ହେଲେ। ସୁଦର୍ଶନ ରୂପରେ ଯିଏ ଆବିର୍ଭୂତ ହେଇଥିଲେ ସେ ସୁଭଦ୍ରାଙ୍କର ରଥରେ ରହିଲେ। ଏ ସବୁ ପ୍ରଭୁଙ୍କର ରୂପ, କିନ୍ତୁ ମନ୍ଦିର ଶୂନ୍ୟ ହେଇଗଲା କି? ନାହିଁ ନାହିଁ, ଯେଉଁ କ୍ଷୁଦ୍ରା ଅବୟବ ସମ୍ପନ୍ନ ଛୋଟିଆ କଳେବର ଯୁକ୍ତ ଜଗନ୍ନାଥଙ୍କ ଭଳି ଦିଶୁଥିବା ନୀଳ ମାଧବ ମୂର୍ତ୍ତି ବା ମାଧବ ମୂର୍ତ୍ତି ସବୁବେଳେ ଆମକୁ ଦିଶନ୍ତି ନାହିଁ, ସୁଦର୍ଶନ ଚକ୍ରର ଆଢ଼ୁଆଳରେ ରହିଯାଆନ୍ତି, ସେଇ ମାଧବ ବର୍ତ୍ତମାନ ଅଛନ୍ତି। ମୋର ଭକ୍ତ ବନ୍ଧୁମାନେ, ମୋର ସେବକମାନେ, ଅନ୍ୟମାନେ ଯେଉଁମାନେ ଦର୍ଶନ କରିବେ ଜଗନ୍ନାଥ, ଆଜି ଯେତେବେଳେ ଯିବେ, ରଥ ଯେତେବେଳେ ଆଗେଇ ଯିବ, ନଅ ଦିନ ଭାବରେ ଯେତେବେଳେ ପ୍ରଭୁ ଗୁଣ୍ଡିଚା ଘରକୁ ବିଜେ କରିବେ, ଦେଖିବେ ମାଧବ ମୂର୍ତ୍ତି ଅନ୍ୟ ସବୁ ସପ୍ତାବରଣ ମଧ୍ୟରେ ପ୍ରଭୁ ରହିଛନ୍ତି। ତେଣୁ ବିଭିନ୍ନ ରୂପରେ ବିଭିନ୍ନ ଭାବରେ ପ୍ରଭୁ ଖେଳା କରି ଯାହା କରୁଛନ୍ତି, ଏ ପହଣ୍ଡି ତାର ଅପୂର୍ବ ନିଦର୍ଶନ। କି ଅସୁନ୍ଦରୀ କୁବ୍ଜାରେ କଲ ସୁନ୍ଦର, ହେ ପ୍ରଭୁ ତୁମେ କୁବ୍ଜାକୁ ସୁନ୍ଦର କରିଦେଲ। କୁବ୍ଜାକୁ ଯେମିତି ହାତ ମାରିଦେଲା ସେ ସୁନ୍ଦରୀ ହେଇଗଲା, କିନ୍ତୁ ମଣିଷ ତ ତା ଭିତରେ କାମ ଭାବ ଜାତ ହେଲା, କହିଲା ହେ ପ୍ରଭୁ ତୁମେ ଯଦି ମୋତେ ସୁନ୍ଦର କଲ, ମୋରେ ତନୁକୁ ତୁମେ ଭୋଗ କର, ହସିଲେ ପ୍ରଭୁ। ଆରେ ସଂସ୍କୃତ ହରିବଂଶ ଲେଖିଛି, ପ୍ରଭୁ ତାକୁ ସେଟା କଲେ ନାହିଁ, କାମାର୍ତ୍ତା କୁବ୍ଜାକୁ ଛାଡ଼ି ପ୍ରଭୁ ଧୀରେ ଧୀରେ ଗଲେ। ପ୍ରଭୁ କାମାର୍ତ୍ତା ହେଇନାହାନ୍ତି, କିନ୍ତୁ ଏଇ କାମାର୍ତ୍ତା ଯିଏ ହେଇଛେ ଭକ୍ତ, ଯାକୁ ଦର୍ଶନ ଦେବା ପାଇଁ ବଳଭଦ୍ର ନଥିଲେ ସାଙ୍ଗରେ ଆସିଛନ୍ତି ତାର ପୁରକୁ। କାମାର୍ତ୍ତା ପ୍ରଭୁ ନିଜେ ହେଇନାହାନ୍ତି, କାମାର୍ତ୍ତା ହେଇଛି କୁବ୍ଜା, କିନ୍ତୁ ପ୍ରଭୁଙ୍କର ସ୍ପର୍ଶରେ ତାର କାମ ଭାବ ବିଗଳିତ ହେଇଯାଇଛି। ପିକାମାନେ ମଧ୍ୟ କାମାର୍ତ୍ତା ହେଇଥିଲେ, ପ୍ରଭୁଙ୍କୁ ତନୁଧାନ କରିବାରେ ତାଙ୍କର କୌଣସି କସୁର ନଥିଲା, କୌଣସି ଆପତ୍ତି ନଥିଲା, ଏଭଳି ଚେତନାରେ ରହିଥିଲେ। କାରଣ ଏଇ ତ ପ୍ରଭୁ ସବୁ, ଯଦି ଅଙ୍ଗ ନବା ଖବର ଏ ପ୍ରଭୁ ଅଙ୍ଗ ନେଉ, କିନ୍ତୁ ପ୍ରଭୁ ତାଙ୍କର ଅଙ୍ଗଦାନକୁ ଗ୍ରହଣ କରିନାହାନ୍ତି। ତାଙ୍କୁ ସ୍ପର୍ଶ ଦେଇ, ଅଙ୍ଗଦାନର ଅଭିନୟ ଦେଇ, ତାଙ୍କଠାରୁ ଚୁମ୍ବନ ନେଇ, ତାଙ୍କଠାରୁ ଆଲିଙ୍ଗନ ନେଇ, ତାଙ୍କୁ ଚୁମ୍ବନ ଦେଇ, ଆଲିଙ୍ଗନ ଦେଇ, ତାଙ୍କ ଭିତରେ ଥିବା ସେଇ କାମ ଭାବକୁ ଉଭାନ କରିଦେଲେ। ଏଇଟା ହେଉଛି ସେଇ ଗୋପୀ। ତେଣୁ ସେଇ ଗୋପୀ ଭାବ ହବ ଯାଇକରି ଗୁଣ୍ଡିଚା ଘରେ। ସେଥିପାଇଁ ଚୈତନ୍ୟ ମହାପ୍ରଭୁ କହୁଥିଲେ ଏ ଗୁଣ୍ଡିଚା ଘର ହେଉଛି ରାସୋତ୍ସବ ଘର, ଗୁଣ୍ଡିଚା ଘରେ ରାସ ମଣ୍ଡପ ମଧ୍ୟ ଅଛି। ତେଣୁ ସେଇ ପ୍ରଭୁ ଆଜି ଏଠାରେ ଅଲୁଛନ୍ତି, ପହଣ୍ଡି କରୁଛନ୍ତି। ବର୍ତ୍ତମାନ ମୁଁ ଦେଉଛି ଆମର ମହନ୍ତ ମହାରାଜ ରାମଦାସ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ମୁଣ୍ଡରେ ଟାହିଆ, ଶ୍ରୀଅଙ୍ଗରେ ପାଟବସ୍ତ୍ର, ଝୁଲି ଝୁଲି ହଲି ହଲି ପହଣ୍ଡି ବିଜେ ହେଉଛନ୍ତି ଜଗତର ନାଥ ଶ୍ରୀ ଜଗନ୍ନାଥ। ଘଣ୍ଟ ଘଣ୍ଟା କାହାଳି ହରିବୋଲ ସାଙ୍ଗକୁ ବେଦ ମନ୍ତ୍ରରେ କମ୍ପୁଛି ଶ୍ରୀକ୍ଷେତ୍ର, ବେଦ ମନ୍ତ୍ର ଉଚ୍ଚାରଣ କରୁଛନ୍ତି ସତ୍ୟ ବ୍ରାହ୍ମଣମାନେ। ମହାପ୍ରଭୁଙ୍କର ଦୁଇ ପାର୍ଶ୍ୱରେ ବ୍ରାହ୍ମଣମାନେ ବେଦ ପାଠ କରିକି ଯେତେବେଳେ ଆସୁଛନ୍ତି, ସେଦିନ ଶଙ୍କରାଚାର୍ଯ୍ୟ ଗାଇଥିଲେ ବାସ୍ତବରେ ହେ ପ୍ରଭୁ ଆପଣ ଭୂଦେବ ପଟଳୀ ହିସ୍ତୁରେ ପାଦୁର ଭାବଂ ପ୍ରତିପଦମ ପା କର୍ଣ୍ଣ ସଦୟ ଦୟା ସିନ୍ଧୁର ବନ୍ଧୁ ସକଳ ଜଗତାଂ ସିନ୍ଧୁ ସୁତୟା ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତିବେ। ତେଣୁ ହେ ପ୍ରଭୁ ଆପଣ ନୟନ ପଥଗାମୀ ହୁଅନ୍ତୁ, ସମସ୍ତଙ୍କୁ ଦର୍ଶନ ଦିଅନ୍ତୁ, ସମସ୍ତଙ୍କ ନୟନର ଆପଣ ହେଉଛନ୍ତି ବାସ୍ତବରେ ଆକର୍ଷଣର କେନ୍ଦ୍ରବିନ୍ଦୁ। ଆପଣ ମହାପ୍ରଭୁ, ମହାପ୍ରଭୁଙ୍କର ମଣ୍ଡଳ ପ୍ରଦେଶରେ ଦୋଳାୟମାନ ହେଉଛି ସୁଦୃଶ୍ୟ ଟାହିଆ। ଆପଣମାନେ ଦେଖୁଛନ୍ତି ଶ୍ରୀ ଘଣ୍ଟୁଆମାନେ, ଇଏ ସମସ୍ତ ଘଣ୍ଟ ରାଦ କରି ସମସ୍ତ ଘଣ୍ଟୁଆମାନେ ଆଜି ଏକତ୍ରୀକରଣ ହେଇଛନ୍ତି। ରଥ ଉପରେ ଯେତିକି ଚକ ସେତିକି ଡବଲ ଘଣ୍ଟୁଆ ରହିବେ, କିନ୍ତୁ ଆଜି ସବୁ ଘଣ୍ଟୁଆମାନେ ଏକତ୍ରିତ ହେଇଛନ୍ତି। ଯେମିତି ରାଣୀ ମାଛିକି ଅନ୍ୟାନ୍ୟ ମାଛିମାନେ ବେଢ଼ିକିରି ରହନ୍ତି, ସେହିଭଳି ଭାବରେ ଆଜି ସମସ୍ତଙ୍କର ରାଜାଧିରାଜ ଛେକମ୍ବୁ କଟକେ ରାଜା ଅଟେ ଜଗନ୍ନାଥ। ଚାରିବର୍ଣ୍ଣେ ଚୌବର୍ଗ ଦେବାକୁ ସମର୍ଥ, ଯେ ସମର୍ଥ
ଲକ୍ଷ୍ୟ ବାସ୍ତବରେ କୋଟି ବ୍ରହ୍ମାଣ୍ଡ ନାଥଙ୍କ ନିକଟରେ ସମସ୍ତଙ୍କର ଲକ୍ଷ୍ୟ ମୁଁ ଟିକେ ସେବାରେ ନିଯୁକ୍ତ ହେବି। ହେ ମହାପ୍ରଭୁ ମୋତେ ସେବକ କରିଦିଅ, ମୋତେ ସେବାରେ ନିଯୁକ୍ତ କରିଦିଅ, ସେବାର ଅବକାଶ ଦିଅ। ତେଣୁ ଆଜି ସମସ୍ତେ ଆପଣ ଜାଣୁ ଦେଖୁଥିଲେ ଏପର୍ଯ୍ୟନ୍ତ ସମସ୍ତେ ଚାଲିଗଲେଣି ଆସୁଛନ୍ତି। ଯିଏ ଯେମିତି ରାଷ୍ଟ୍ରପତି ଆସିଲେ ତା ଆଗରୁ ସମସ୍ତେ ବାଟ ପରିଷ୍କାର କରନ୍ତି, ସେଭଳି ଭାବରେ ସୁଦର୍ଶନ ସମସ୍ତଙ୍କୁ ସମ୍ବାଦ ଦେଇକି ଆଗରେ ଚାଲିଗଲେ। ତା ପଛରେ ଆସିଲେ ଶ୍ରୀ ବଳଦେବ ମହାପ୍ରଭୁ, ସେ ସମ୍ପୂର୍ଣ୍ଣ ଭାବରେ ସମସ୍ତଙ୍କୁ ସଦା କରିଦେଲେ। ମା ଜଗତଜନନୀ ଶ୍ରୀ ସୁଭଦ୍ରା କାମ୍ପିଲେ ଆସିଲେ ଆଗେ, ତାପରେ ଚାଲିଗଲେ, ଏବେ ଆସୁଛନ୍ତି ସମସ୍ତଙ୍କର ସେଇ କେନ୍ଦ୍ର ବିନ୍ଦୁ, ସମସ୍ତଙ୍କର ଆକର୍ଷଣର କେନ୍ଦ୍ର ବିନ୍ଦୁ ମହାପ୍ରଭୁ ଶ୍ରୀ ଜଗନ୍ନାଥ। ଆପଣ ଦେଖିବେ ଇଏ କେମିତି ଆସୁଛନ୍ତି, ଇଏ ଟିକିଏ ଆଗକୁ ତ ଟିକିଏ ପଛକୁ ଦୋହଲି ଦୋହଲି ଭକ୍ତମାନଙ୍କର ଅପୂର୍ବ ଆବେଗ ସୃଷ୍ଟି କରି ଧୀରମନ୍ଥର ଗତିରେ ବାହାରୁଛନ୍ତି। କେଉଁଠି ଅଛନ୍ତି, ଗୁମୁଟ ଭିତରେ ଅଛନ୍ତି, ଏ ନୀଳକନ୍ଦରର ସେ ଗୁମୁଟ ଭିତରେ ଇଏ ଆସୁଛନ୍ତି। ଲାଗୁଛି ସତେ ଯେମିତି ଇଏ ଗୋଟେ କାଳିଆ ହାତୀ, ମତୁଆଲ ହାତୀ ନୀଳକନ୍ଦର ଭିତରୁ ଗଡ଼ି ଆସୁଛି। ସମସ୍ତେ କହୁଛନ୍ତି ଆହା ଦେଖ ଦେଖ ଏହି ନୀଳ ହାତୀକି, ଦେଖ ଦେଖ ଏହି କଳା ହାତୀକି, ଇଏ କେମିତି ଦେଖାଯାଉଛି, କେଡ଼େ ସୁନ୍ଦର ଦେଖୁଛି, ଇଏ ସଙ୍କେତ ଦେଉଛି। ଆସ ଆସ ଭକ୍ତଗଣ, ମୁଁ ଯେଉଁ ମହାପ୍ରଭୁଙ୍କର ଶିରଭୂଷଣ ହେଇଛି ତା ଏହା ସମସ୍ତଙ୍କୁ ସୂଚନା ଦେଉଛି, ତାହା ସମସ୍ତଙ୍କୁ ସୂଚାଇ ଦେଉଛି। ହେ ଭକ୍ତବୃନ୍ଦ ମାନେ ଆସ, ମୁଁ ଯେମିତି ମହାପ୍ରଭୁଙ୍କର ଶିରଭୂଷଣ ହେଇ ଧନ୍ୟ ହେଇଛି, ହେ ସେହି ପରମ୍ରହ୍ମ ଜଗନ୍ନାଥଙ୍କ ଠାରେ ନିଜର ମନ ଧ୍ୟାନ ଚୈତନ୍ୟକୁ ସଂଯୋଗ କରି ହେ ଭକ୍ତବୃନ୍ଦ ମାନେ ତୁମେ ମଧ୍ୟ ଧନ୍ୟ ହୁଅ। ଏ ବିଶାଳ ଜନସମୁଦ୍ର ମଧ୍ୟରେ ଏ ଅଖଣ୍ଡ ଦାନ କରୁଥିବା, ଅଖଣ୍ଡ ସୁଖ ଦାନ କରୁଥିବା, ଅଖଣ୍ଡାନନ୍ଦ ଦାନତଃ ଇଏ ସ୍ୱଭାବ ଦାରୁ ରୂପ ହି ପରମ ବ୍ରହ୍ମ ବିଧୀୟତେ। ଏ ଦ୍ୱାରୁ ରୂପରେ ମନୁଷ୍ୟ ଲୀଳା କରୁଥିବା, ମାନବୀୟ ଲୀଳା କରୁଥିବା ଇଏ ସ୍ୱୟଂ ଜଗନ୍ନାଥଙ୍କର ଅପୂର୍ବ ଲୀଳା, ଇଏ ହେଉଛି ଆଦ୍ୟ ଲୀଳା, ଇଏ ହେଉଛି ମହାପ୍ରଭୁଙ୍କର ସର୍ବଶ୍ରେଷ୍ଠ ଲୀଳା। ଇଏ କେବଳ ପୁରୀର କ୍ଷେତ୍ର ଲୀଳା ନୁହେଁ, ଇଏ କେବଳ ଓଡ଼ିଶାର ନୁହଁ, ଭାରତର ନୁହଁ, ବିଶ୍ୱବନ୍ଦିତ ଭୁବନ ମୋହିନୀ ମହାପ୍ରଭୁଙ୍କର ଲୀଳା ଆଜି ଚାଲିଛି। ଏ ବିଶାଳ ଜନସମୁଦ୍ର ଭିତରେ ନିଜ ନିଜକୁ ଗୋଟିଏ ଗୋଟିଏ ଜଳବିନ୍ଦୁ ମନେ କରି କଂସକେଶୀ ନିଶୂଦନଙ୍କର କୃପା ବାର ବାର ଭିତରେ ବିଲୀନ ହୋଇ ସମସ୍ତେ ନିଜର ଅହମିକା ଦୋଷ ଦୁର୍ଗୁଣକୁ ସେହି ପ୍ରବାହମାନ ସ୍ରୋତରେ ଭସାଇ ଦେଇ ଭବବନ୍ଧନର ମୁକ୍ତି ହୋଇଯିବା ପାଇଁ ସମସ୍ତଙ୍କୁ ସୂଚନା ଦେଉଛି। ସମସ୍ତଙ୍କୁ ଦେଖୁଛନ୍ତି, ହଲି ହଲି ଆସୁଛନ୍ତି, ଭାବଭକ୍ତି କଷି କଷି ଧରାତକ ଧସି ଧସି ଭାବଭକ୍ତି କଷି କଷି ଆସୁଛନ୍ତି। ଟିକେ ଭାବରେ ଡାକ, ଭାବେ ଡାକିଲେ ତାଙ୍କୁ ପାଇବ, ଏଇଠି ପ୍ରଣାମ କର, ମୁଣ୍ଡିଆଟିଏ ମାର, କାଳିଆ ଶାନ୍ତ କୋଟି କୋଟି ଜୁହାର ବିରତି ଟିଏ ନବା, ତାପରେ କାଳିଆ ଶାନ୍ତର କଥା ଶ୍ରବଣ କରିବା, ଜୀବକୁ ମୁକ୍ତି ପ୍ରଦାନ କରିବା। ସତର୍କ ମାନ କରମ ମହତ ସୁଚାଇ ବହନ ଘନ ଗତି ହିରେ ଆରଇ। ମହାପ୍ରଭୁଙ୍କର ବର୍ତ୍ତମାନ ଜଗନ୍ନାଥ ମହାପ୍ରଭୁଙ୍କ ରଥକୁ ଯାଉଛନ୍ତି। ଆପଣମାନେ ଦେଖିବେ ଏ ଯେଉଁ ପବିତ୍ର ଛେରା ପହରା, ଏଡ଼େ ବଡ଼ ଯାତ୍ରା, ଆପଣମାନେ ସମସ୍ତେ ଆକୁ ହୃଦୟଙ୍ଗମ କରନ୍ତୁ, ଆକୁ ବିଚାର କରନ୍ତୁ, ତାର ଭାବଧାରାକୁ ଭାବକୁ ଅନ୍ୱେଷଣ କରନ୍ତୁ, ରସାସ୍ୱାଦ କରନ୍ତୁ। ଆପଣ ଜାଣନ୍ତୁ, ମନେ ରଖନ୍ତୁ, ଦିନେ ଏପରି ଦିନ ଥିଲା, ଆସିତ୍ କୃତେ ଯୁଗେ ବିପ୍ରାମ ଇନ୍ଦ୍ରଦ
दमनम भुवनम मुनाह महाराज इंद्र दमन होचंती एही पवित्र जगन्नाथ संस्कृति रो एही रथ यात्रा रो ए पावन पुरुषोत्तम क्षेत्र रे महाप्रभु दारवी तनु धारण करी विराजमान करी थिवारजु दर्शन करूचंती एहाई ई महाराज इंद्र दमनंकर भक्ति भाव निष्ठा एकांतिक भक्ति रो अनन्य दृष्टांत जहांकर देखंतु वर्तमान कर्पूर आरती रे अग्नि चंपा संयोग होउची ए जो अग्नि ए अग्नि को निया कहा जाय न था ए अग्नि को अग्नि कहा जाय रे था एहा को चंपा कहा जाय था चंपा नामक अग्नि रे महाप्रभुंकर भंडार बेकाब देथिबा कर्पूर आरती कवटिका रे राजगुरु संस्कार करी गजपति महाराजा जगन्नाथ महाप्रभुंकु कर्पूर आरती क करूचन कर्पूर गौरम करुणावतारम महाप्रभु कर्पूरारत्रि रे संत एपटे पिजिबी बरसारे सुरपुर भासी आनंद रे हरिबल हुळहुळि रे कंपमान होउचंती बडदाण्ड त्रिभुवन कंपमान सिंहद्वार कंपमान आरत्रिक सरिला ए आरत्रिक परे महाप्रभु गजपति महाराजा आलट करिवे चाबर करिवे ततपरे स्वर्णबार्चनी धरी छेरा पहरा करिवे दिने महाराज इंद्र दमन जे कि ब्रह्मांकर पंचम पुरुष से पचारि थिले देवसभा ऋषि मुनिगण मान हे ऋषिगण माने हे देवगण माने केउठारे भगवान अछंती भगवान एक अटंती भगवान दिचारिटा पांचटा दसटा नहंती संसार एकमात्र होउचंती हे ईश्वर एक अटंती मेकासीनो स्थितो जगत मु होउची ए संसार रे एकमात्र एवं से एकमात्र परमेश्वर को दर्शन करिबा पाई मोर मन भितरे मनवांछा पर्ण परिपूर्ण होई चामर द्वारा चामरी गायर लांगुड़ रे जो चामरी चम लांज थाए से लांजरु प्रस्तुत होई थाए चामरी चमर सेवा ए चामरी गायर पुछारे महाप्रभु व्यंजन जो पवन व्यंजन पाती तहा तंकु भारी आनंददायक होई थाए तेणु राजनीतिर ये गोटे अंग अटे एवं जेतबले गजपति महाप्रभु महाराज इंद्रदमन पचारिले ए संसार रे भगवान कोठे अछन अरे की आश्चर्य कथा आरम्भ स्तंभ पर्यंतम जगदेकं चराचरम भगवान कोठे नाम एठी अछंती पुरी रे अछंती कटक रे अछंती लंडन रे अछंती अमेरिका रे अछंती भूलोक भूलोक स्वलोक तल पाताल रसातल रे अछंती सर्वाली देइथिबा शुक्ल पुष्प से रखिछंती एवं झारुटी भंडार बेकाप देला परे मुदली सेवक ताको दियंती राजगुरुंकु एवं से संस्कार करी स्वर्ण मार्जनी द्वारा छेरा पहरा करूछन प्रथमे शुक्ल पुष्प स्वर्ण मार्जनी धरी आहा की सेवा की भाव की प्रेम यहाँ ही ओडिशार संस्कृति यहाँ ही जगन्नाथ संस्कृति यहाँ ही उत्तर परंपरा यहाँ ही जगन्नाथ संस्कृति रो वैशिष्ट्य अटे आपण देखंतु भंडार बेकाप रूपा सिंगण रे दयाण माली देइथिबा शुक्ल पुष्प को आगरे अभिसिंचन करूछंती एवं राजा स्वर्ण बेंट युक्त खड़िका मुठा नड़िया गछर खड़िका बरडारू खड़िका बाहर से खड़िका रे से मार्जन करूछंती स्वर्ण मार्जनी ही धरी चालंतीर थपहरी तिनी परिक्रमा करी अवतरण जगन्नाथ रथ चार अतिक्रमी भूप्रवर यथाविधि उपचार क्रम सारिण पूर्व पूरव ऐतिह स्मरण दंडादेश पद्मावती पाणी ग्रहण एहिपरि भावरे छेरा पहरा शुक्ल पुष्प तापरे चंदन गुंड तापरे चंदन पाणी एहिपरि त्रिवार परिक्रमा करिबा परे छेरा पहरा नीति संपन्न हब एहि नीति देखि राज आंध्र राजा दक्षिणात्य राजा पद्मावती को राजा बहाई थांते किंतु एक कर्म देखि से घृणा कला कला एड़ बड़ जातिर राजा सर्वसाधारण आगरे झाड़ू मारुचि एहिपरि ये कले राजा मन में क्षोभ आसला दुख आसला कले मते निंदा करता किसी जाए आसनाई किंतु मोर संस्कृति को मोर प्रभु प्राण प्रिय ठाकुर कालिया शांत को अवमानना कला
राजा युद्ध घोषणा कले प्रथम युद्धारे जगन दाक्षिणात्य राजा विजय लाभ कले राजा पलायन कर आसिले गोदावरी राजगुरु एवं प्रत्यक्ष तत्वावधान रे जगन्नाथ महाप्रभु अपार कृपारु राजा पुनर्बार युद्ध घोषणा कले एवं गोटे चुक्ति हला गोटे चुक्ति बढ़ला से चुक्ति रे गोटे संधि हला जदि युद्ध रे मु ओडिसा रा राजा पराजित हुंती तेबे सही राज्य रा इष्टदेव जगन्नाथ को आनी आंध्र रा दाक्षिणात्य राजांकर कांचीर पूर्व तांकर गणेशंकर पीठरे तांकर मुख्य मंदिर आगर पछरे तांकु स्थापन करी जदि दाक्षिणात्य राजा युद्ध रे हारि जांती तेबे तांकर इष्ट विग्रह को से उत्कल नरेशंकु प्रदान करी युद्ध रे संधि हला गोटे विधि स्थापन हला महायुद्ध हला एवं जो युद्ध गणेशंकर सहित जगन्नाथंकर युद्ध हला युद्ध रे स्वयं गणेश आंध्र नरपति से दाक्षिणात्य नरपति तंत्र बल रे मृत्यु बारिणी सैन्यमानंकु से सृष्टि कले पराहत करिबाकु कष्ट हला तेणु स्वयं जगन्नाथ महाप्रभु से अपार कृपारु दाक्षिणात्य विजय करी कांची नरेश कांची दाक्षिणात्यर कांचीर गणेश एवं गोपीनाथ जो कांची गणेश श्रीमंदिरर बेढ़ारे वर्तमान विराजमान संपूर्ण अवतार रामचंद्र आसी नहांती सेतबेळे परशुरामंक भितर से प्रकटित होई पृथ्वीरु द्वेष अहंकार दूर करिचंती राम एवं से जेतबेळे नर एवं नारायण रूप से प्रकटित होईचंती अर्जुन को कळा दे द्वितीय वासुदेव भावरे तितिकृष्ट भावरे केते अन्याय केते अहंकारी मानकु नाश करिचंती तेणु सही प्रभु दारुरे मध्य प्रकटित होउचंती সেই প্রভু নিম্ব বৃক্ষ ভিতরে চিহ্ন দেই শঙ্খ চক্র গদা পদ্ম দেই সে ব্রহ্ম তেণু ব্রহ্ম এই দারু দেবতাকে ভিতরে ব্রহ্ম প্রতিষ্ঠা হলে ব্রহ্ম রহিলে সে ব্রহ্ম হয়ে যাচ্ছে এ কথা ঠিক নুহে যেতবে দারু চিহ্নিত হচ্ছে যেতবে দারু আসছে সে ব্রহ্ম লোকে পচারিচ্ছেন আজ্ঞা ইয়ে কোন ব্রহ্ম নুহে দৈতা মানে তা ভিতরে থইলা পরে ব্রহ্ম হয়ে গেলে দারু ব্রহ্ম নহি নহি প্রভু শিলাগ্রাম মধ্যে ব্রহ্ম প্রভু শিবলিঙ্গ মধ্যে ব্রহ্ম প্রভু সেতবে যেত দর্শন দেখলে সেতবে ব্রহ্ম আজ যে প্রভু বাহি আসছেন এ মন্দির কোণ শূন্য পড়ছে আজ আমি গলু কালি যেতবে দেখিলু এ সমস্ত মন্দির পুষ্পরে মণ্ডিত হয়েছে সে ভক্তঙ্কু সাধুবাদ দেছু আমি প্রভুঙ্কর শ্রীঙ্গু প্রভুঙ্কর মন্দির কি সুন্দর ভাবে সে পুষ্প মণ্ডিত করেছেন প্রভু আসুচন প্রভু যে আসুচন প্রভু আসিগলে মন্দির শূন্য হয়ে গেল না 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 এ প্রভু সেতরে নুহতি যে হচ্ছে পূর্ণাত পূর্ণমাদায় পূর্ণমেবাবশিষ্যতে পূর্ণরু পূর্ণকু ফেড়ি দেলে সেই পূর্ণ রহিলা সম্পূর্ণ অবয়ব সম্পন্ন এ প্রভু আসুচন্তি কিন্তু তাঙ্করি সাঙ্গরে আসছন্তি বলভদ্রঙ্ক পাখরে রাম ও কৃষ্ণ যো রামকৃষ্ণ আসিথিলে সে বলভদ্রঙ্ক পাখরে বিজয় কলে যো নৃসিংহ রূপরে সে আবির্ভূত হইতিলে সে জগন্নাথঙ্কর সেই মূর্তি মধ্যে জগন্নাথঙ্কর রথ মধ্যে বিজয় সুদর্শন রূপরে যে আবির্ভূত হইতিলে সে সুভদ্রাঙ্কর রথ রহিলে এ সবু প্রভুঙ্কর রূপ কিন্তু মন্দির শূন্য হইগলা কি নাহি নাহি যো ক্ষুদ্রা অবয়ব সম্পন্ন ছোটিয়া কলেবর যুক্ত জগন্নাথঙ্ক ভি দিশুথিবা নীল মাধব মূর্তি বা মাধব মূর্তি সবুলে আমি দিশন্তি না সুদর্শন চক্র আড়ুয়ালে রই যাতে সেই মাধব বর্তমান অনেক মোর ভক্ত বন্ধু মানে মোর সেবক মানে অন্য মানে যে মানে দর্শন করবে জগন্নাথ আজ যেতবে যাবে রথ যেতবে আগেই যাব নদিন ভাবে যেতবে প্রভু গুণ্ডিচা ঘরক বিজয় করবে দেখবে মাধব মূর্তি অন্য সব সপ্তাবরণ মধ্যে প্রভু রয়েছে তেমন বিভিন্ন রূপরে বিভিন্ন ভাবে প্রভু খেলা করে যা করছেন এ পহণ্ডি তার অপূর্ব নিদর্শন সব ভাসি ভাসি যেটি পোতি হয়েছিল জনক মহর্ষি হল করে সেই জায়গার পাইলে সেইটি মধ্যে পুরাণ মানকরে বর্ণনা অছি যদিও মন্দির কথা না কেতে পুরাণরে ইন্দ্রজম্ন সরোবর কথা আছে ইন্দ্রজম্ন জনে প্রাচীন রাজা মার্কণ্ডেয় জনে প্রাচীন ঋষি
ଏବଂ ଇନ୍ଦ୍ରଦମ୍ନ ସରୋବର ମଧ୍ୟ ଗୋଟିଏ ପ୍ରାଚୀନ ତୀର୍ଥ। ସେଇ ଇନ୍ଦ୍ରଦମ୍ନ ସରୋବର ଯେଉଁଠି ଥିଲା ଯେତେବେଳେ ଏଇ ରଥ ଆରମ୍ଭ ହେଲା ବା ଯେତେବେଳେ ଏଇ ଦାରୁ ରୂପରେ ପ୍ରଭୁ ରୂପାୟିତ ହେଲେ, ପ୍ରଭୁ କେତେ ରୂପରେ, ପୁରାଣ ତାର ସମସ୍ତ ଚିହ୍ନ ରଖିଛି। ବ୍ରହ୍ମ ପୁରାଣରେ, ଅନ୍ୟ ପୁରାଣରେ ମଧ୍ୟ, ଆମର ସ୍କନ୍ଦ ପୁରାଣରେ ମଧ୍ୟ ପ୍ରଭୁ ବାଲୁକା ମଧ୍ୟରେ ଲୁପ୍ତ ହୋଇଗଲେ। ଅର୍ଥାତ୍ Come on।